Hello students, welcome back to Okhla Academy. ତ ପିଲାମାନେ, ଆଜିର କ୍ଲାସରେ ପଢ଼ିବା ବାକ୍ୟ ଓ ପଦ ବିଷୟରେ। ଓକେ, ତ ବାକ୍ୟ ଆଉ ପଦ ବିଷୟରେ ଆଜିର କ୍ଲାସରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର କ୍ଲାସ ଷ୍ଟାର୍ଟ କରିବା। ତ ବାକ୍ୟ, ତ ପ୍ରଥମେ କ'ଣ ପଢ଼ିବା ଯେ ବାକ୍ୟ। ତ ବାକ୍ୟ କାହାକୁ କୁହାଯାଏ? ଓକେ ନା, ଯେକୌଣସି ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତିକୁ କ'ଣ କୁହାଯାଏ? ବାକ୍ୟ। ୟାନି ସେ ଗୋଟେ ଭାବକୁ କ'ଣ କୁହାଯାଏ? ସେ ଗୋଟେ ବାକ୍ୟରେ କିଛି ମାଧ୍ୟମରେ ପ୍ରକାଶ କରୁଥିବ, ଯେଉଁ ମାଧ୍ୟମ ପ୍ରକାଶ କରାଯାଉଛି, ତାକୁ କ'ଣ କୁହାଯାଏ? ବାକ୍ୟ। ଓକେ, ତ ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତିକୁ କ'ଣ କୁହାଯାଏ ଯେ ବାକ୍ୟ। ଓକେ, ଦେଖ, ଉଦାହରଣ ହେଉଛି ଛାତ୍ରମାନେ ପରୀକ୍ଷା ଦେଇ ଘରକୁ ଫେରିଲେ। ତ ଏଇଟା ଗୋଟେ କ'ଣ ଅଛି? ଗୋଟେ ସେଥିରେ କ'ଣ ଅଛି ଯେ ଛାତ୍ରମାନେ କ'ଣ ଯେ ପରୀକ୍ଷା ଦେଇକି ଘରକୁ ଭଲରେ ଫେରିଲେ। ତ ଦେଖ, ଏ ଯୋଉ ଉକ୍ତିଟାରେ କ'ଣ ଗୋଟେ ଭାବ ଅଛି? କ'ଣ ଯେ ଛାତ୍ରମାନେ ପରୀକ୍ଷା ଦେଇକି ଘରକୁ ଭଲରେ ଫେରିଲେ। ଓକେ, ତ ଇଏ ହେଉଛି କ'ଣ ଗୋଟେ ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତି। ତ ସେହିପରି ମହାତ୍ମା ଗାନ୍ଧୀ ହରିଜନ ମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଓକେ, ତ ମହାତ୍ମା ଗାନ୍ଧୀ କ'ଣ ଯେ ହରିଜନ ମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଇଏ ବି ଗୋଟେ କ'ଣ ଅଛି? ଗୋଟେ ଭାବ ପ୍ରକାଶ କରୁଛି। ଏ ଯୋଉ ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ କ'ଣ କହୁଛେ? ବାକ୍ୟ। ଓକେ, ତ ଏକ୍ଜାମ୍ପଲ ନମ୍ବର 3 ଦେଖ, ଦେଶକୁ ଭଲ ପାଇଲେ ଆମେ। ତ ଇଏ ଗୋଟେ କ'ଣ ହଉଛି? ଗୋଟେ ପୂର୍ଣ୍ଣାଙ୍ଗ ଉକ୍ତି ନୁହେଁ। କାରଣ ଦେଶକୁ ଭଲ ପାଇଲେ ଆମେ ମାନେ କ'ଣ? ଇଏ କିଛି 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 ଭାବ ଭାବ ପ୍ରକାଶ କରୁନି କିଛି, ମାନେ ଗୋଟେ କମ୍ପ୍ଲିଟଲି ବାକ୍ୟ ବି ଇଏ ନୁହେଁ। ହେଲା ନା? ତ ଏଇ ଯୋଉ ଏକ୍ଜାମ୍ପଲ ନମ୍ବର ଆମର ହଉଛି 3, ଇଏ ହଉଛି କ'ଣ ଯେ ଗୋଟେ ବାକ୍ୟ ନୁହେଁ। ଓକେ ନା? ତ ଇଏ ହଉଛି ଗୋଟେ କ'ଣ ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତି। ଆଉ ଇଏ ବି ଆମର କ'ଣ ହଉଛି? ଗୋଟେ ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତି। ତ ବାକ୍ୟ କାହାକୁ କୁହାଯାଏ? ଯେକୌଣସି ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ ବାକ୍ୟ କହନ୍ତି। ଓକେ, ତ ନେକ୍ସଟ ପଢିବା ପଦ। ତ ପଦ ପଢିବା ପୂର୍ବରୁ ଆମେ କ'ଣ ଯେ ବାକ୍ୟ ବିଷୟରେ ଡିସ୍କସନ କଲେ। ଯୋଉ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କୁହାଯାଏ? ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ତ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ତ କେତେକ ପଦ ମିଶିକି ଗୋଟେ ବାକ୍ୟ ତିଆରି ହୋଇଥାଏ। ତ ଯୋଉ ପ୍ରତ୍ୟେକ ଅଂଶକୁ ଆମେ କ'ଣ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ କୁହାଯାଏ। ଓକେ, ତ ଦେଖ, ସେ ପଦ କେମିତି, ସେ ପଦ ଗୁଡ଼ିକ କେମିତି ଜାଣିବ? ଦେଖ, ଉଦାହରଣ ଯୋଉ 1 କ'ଣ କହିଛି ଯେ ଛାତ୍ରମାନେ ପରୀକ୍ଷା ଦେଇକି ଘରକୁ ଫେରିଲେ। ଦେଖ, ଇଏ ହଉଛି ଗୋଟେ କ'ଣ ହଉଛି? ଗୋଟେ ହଉଛି ଅଲଗା ଅଲଗା ପଦ। ଇଏ ବି ଗୋଟେ ହଉଛି ପଦ, ଇଏ ବି ଗୋଟେ ପଦ, ଆଉ ଇଏ ବି ଗୋଟେ ପଦ। ତ ଦେଖ, ଛାତ୍ରମାନେ ହଉଛି ଗୋଟେ ପଦ। ପରୀକ୍ଷା ଦେଇକି ଇଏ ହଉଛି ଗୋଟେ କ'ଣ ହଉଛି? ପଦ। ଘରକୁ ଇଏ ଗୋଟେ, ଭଲରେ ଫେରିଲେ, ତ ଏଇ ଗୋଟେ ଗୋଟେ ହଉଛି କ'ଣ? ପଦ। ଏଇ ଯୋଉ ପଦ ମିଶିକି ଗୋଟେ କ'ଣ ହଉଛି? ଗୋଟେ ବାକ୍ୟ ତିଆରି ହେଲା। ଦେଖ, ଏଇ ବାକ୍ୟରେ କେତେଟା ଅଂଶ ଅଛି? ଦେଖ, ଛାତ୍ରମାନେ ହଉଛି ଗୋଟେ ଅଂଶ, ପରୀକ୍ଷା ଦେଇକି ଗୋଟେ ଅଂଶ, ଘରକୁ ଗୋଟେ ଅଂଶ, ଭଲରେ ଗୋଟେ ଅଂଶ, ଆଉ ଫେରିଲେ। 1, 2, 3, 4, 5। ତ ଏଇ ପଦରେ କେତୋଟି ଅଂଶ ଅଛି? ତ ଏଇ ପଦରେ କେତୋଟି ଅଂଶ ଅଛି ଆମର? କେତୋଟି ଅଛି? ପାଞ୍ଚଟି ଅଂଶ ଅଛି। କେତୋଟି ଅଛି? ପାଞ୍ଚଟି ଅଂଶ ଅଛି। ଦେଖ, ଛାତ୍ରମାନେ ଇଏ ହଉଛି ଗୋଟେ ପଦ, ପରୀକ୍ଷା ଦେଇକି ଇଏ ବି ଗୋଟେ ହଉଛି ପଦ, ଭଲରେ ଇଏ ହଉଛି ଗୋଟେ ପଦ, ଆଉ ଫେରିଲେ ଇଏ ବି ଗୋଟେ ହଉଛି ପଦ। ଦେଖ, ଏଇ ଯୋଉ ପଦ, ପଦରେ ମଧ୍ୟ ଆଉ କିଛି କିଛି ଲୁଚିକି ରହିଛି। ଦେଖ, ଛାତ୍ର ମାନେ, ଛାତ୍ର ଆଉ ମାନେ, ଯଦି ଛାତ୍ରକୁ ଅଲଗା କରିଦେବା, ମାନେକୁ ଅଲଗା କରିଦେବା, ଛାତ୍ର ଆଉ ମାନେକୁ ଯଦି ଆମେ, ଛାତ୍ର ମାନେ ଦିଟାକୁ ଆମେ ଅଲଗା କରି, ଛାତ୍ର ଆଉ ଗୋଟେ ମାନେ, ଯଦି ମାନେକୁ ଆମେ ଯଦି ବାହାର କରିଦେବା, କଣ ବଳକା ରହିବ? ଛାତ୍ର ହିଁ ବଳକା ରହିବ। ଓକେ ନା? ଏ ଯୋଉ ଛାତ୍ର ବଳକା ରହିବ, ଇଏ ହଉଛି କଣ ହଉଛି? ଗୋଟେ ମୂଳ ଶବ୍ଦ। ଏଇ ମୂଳ ଶବ୍ଦକୁ ଆମେ କଣ କହୁଛେ? ପ୍ରତିପାଦିକ ଶବ୍ଦ କୁହାଯାଏ। ଦେଖ, ଏଇ ପଦ ଗୁଡ଼ିକରେ ଦେଖ, ଯୋଉ ପଦ ଗୁଡ଼ିକ ରହିଥିଲା, ସେଥିରୁ ମାନେ, ରୁ, କେ, ଏଗୁଡାକୁ ଯଦି ଆମେ ଯଦି ବାହାର କରିଦେବା, ଆଉ କଣ ରହିବ? ସେ ମୂଳ ଶବ୍ଦ ରହିବ। ଓକେ ନା? ଯୋଉ ମୂଳ ଶବ୍ଦ ରହିବ, ତାକୁ ଆମେ କଣ କୁହାଯାଏ ଯେ ପ୍ରତିପାଦିକ ଶବ୍ଦ କୁହାଯାଏ। ତ ଦେଖ, ଗୋଟେ ଗୋଟେ ପଦରେ କଣ ଅଛି? କିଛି ମୂଳ ଶବ୍ଦ ଅଛି। ଓକେ ନା? ଆଉ କିଛି ଅଲଗା ଗୋଟେ ଶବ୍ଦ ଅଛି, ଯାହାକି ଦେଖ, ଛାତ୍ର ମାନେ, ଛାତ୍ର ମାନେ, ତ ମାନେକୁ ଆମେ ବାଦ ଦେଇଦେଲେ ସେଠି କଣ ରହିଲା? ଛାତ୍ର। ଓକେ ନା? ରୁ, ଘର, ସ୍କୁଲରୁ, ଓକେ ନା, ଘରକୁ, ଭଲରେ, ଏଗୁଡିକ କଣ ହଉଛି? ରେ, କୁ, ଏଗୁଡାକୁ ଯଦି ଆମେ ବାହାର କରିଦେବା, ଯୋଉ ଯୋଉ ଶବ୍ଦ ରହିବ, ତାକୁ କଣ କହୁଛେ? ମୂଳ ଶବ୍ଦ କହିବ। ଏ ମୂଳ ଶବ୍ଦକୁ ଆମେ କଣ କୁହାଯାଏ? ପ୍ରତିପାଦିକ ଶବ୍ଦ କୁହାଯାଏ। ତ ବାକ୍ୟ ପିଲାମାନେ କଣ ଯେ ବାକ୍ୟ କାହା କୁହାଯାଏ? ଯେକୌଣସି ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ସେଇ ଟାଇପର ପଦ କାହାକୁ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ଯେ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ସେଇ ପଦ ମଧ୍ୟରେ ଦୁଇଟା ଶବ୍ଦ ଅଛି, ଯାହା ଗୋଟେ ମୂଳ ଶବ୍ଦ। ସେ ମୂଳ ଶବ୍ଦକୁ ଆମେ କ'ଣ କୁହାଯାଏ ଯେ ପ୍ରତିପାଦିକ ଶବ୍ଦ କୁହାଯାଏ। ତ ନେକ୍ସଟ ଯିବା ଶବ୍ଦର ଶ୍ରେଣୀ ବିଭାଗ। ଓକେ, ତ ପଦର ଯୋଉ ଶ୍ରେଣୀ ବିଭାଗ କେତେ ଭାଗରେ ବିଭକ୍ତ କରାଯାଇଛି ନା ସେ ପଦକୁ ଆମେ ଚାରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ପଦକୁ ଆମେ କ'ଣ ଯେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି ବିଶେଷ୍ୟ, ଦୁଇ ହେଉଛି ସର୍ବନାମ, ଆଉ ଗୋଟେ ହେଉଛି କ'ଣ ବିଶେଷଣ, ଆଉ ଗୋଟେ କ୍ରିୟା, ଆଉ ଗୋଟେ ହେଉଛି ଅବ୍ୟୟ। ଓକେ, ତ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ ଯେ ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ଓକେ, ତ ଫାର୍ଷ୍ଟ ହେଉଛି କ'ଣ ଯେ ଆମର ବିଶେଷ୍ୟ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ? ଓକେ, ତ ନାମବାଚକ ପଦକୁ ଆମେ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ଓକେ, ତ ବିଶେଷ୍ୟ ପଦ କାହାକୁ କୁହାଯାଏ? ନାମବାଚକ। ଓକେ ନା, ନାମବାଚକ ଯେମିତି ରାମ, ଯଦୁ, ମଣି, ରାକେଶ, ସୋମେଶ, ପବନ, ଏଗୁଡ଼ିକ ଗୋଟେ ଗୋଟେ ହଉଛି କ'ଣ ହଉଛି ନାମବାଚକ। ସେହିପରି ଦେଖ ନଦୀ ଅଛି, ନଦୀର ଗଙ୍ଗା ନଦୀ, ଋଷିକୁଲ୍ୟା, ବ୍ରହ୍ମପୁତ୍ର, ବୈତରଣୀ, ଏଗୁଡ଼ିକ କ'ଣ ହଉଛି ଗୋଟେ ଗୋଟେ ନଦୀର ନାମ। ଏମାନଙ୍କୁ କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ କୁହାଯାଏ। ପାହାଡ଼, ହିମାଳୟ, କୈଳାସଗିରି, ଆମର କ'ଣ ଅଛି ଆରାବଳୀ, ଇଷ୍ଟର୍ଣ୍ଣ ଘାଟ, ଏଗୁଡ଼ିକ ଗୋଟେ ଗୋଟେ କ'ଣ ଅଛି ପର୍ବତର ନାମ। ଓକେ ନା, ତ ନାମବାଚକ ପଦକୁ ଆମେ କ'ଣ କୁହାଯାଏ? ବିଶେଷ୍ୟ ପଦ। ଦେଖ ଇଂଲିଶରେ ଆମେ ପଢିଛନ୍ତି ଗ୍ରାମାର କ'ଣ ନାଉନ। ନାଉନ ନାଉନ ନାଉନର ଏଠି କାମ କ'ଣ କରୁଛି? ଏଠି ବିଶେଷ୍ୟ। ଓକେ, ସେଟା ଇଂଲିଶରେ କ'ଣ କୁହାଯାଏ? ନାଉନ କୁହାଯାଏ। କିନ୍ତୁ ଓଡ଼ିଆ ଗ୍ରାମାରରେ ସେଇ ନାଉନକୁ ଏଠି କ'ଣ କୁହାଯାଏ? ବିଶେଷ୍ୟ କୁହାଯାଏ। ଓକେ, ତ ନାମବାଚକ ପଦକୁ ଏଠି କ'ଣ କୁହାଯାଏ? ବିଶେଷ୍ୟ ପଦ କହନ୍ତି। ସେ ନାମବାଚକକୁ ଅନ୍ୟ ଭାଷା ଅନ୍ୟ ପଦରେ ମଧ୍ୟ ଜାଣିଛନ୍ତି, ତା କ'ଣ କହୁଛେ? ସଂଜ୍ଞାବାଚକ କୁହାଯାଏ। ଓକେ, ତ ଦେଖ ଫାର୍ଷ୍ଟ ପଢିବା କ'ଣ ଯେ ନାମବାଚକ। ତ ଦେଖ ନାମବାଚକକୁ ଆମେ କ'ଣ କରିବା? ପାଞ୍ଚ ଭାଗରେ ବିଭକ୍ତ ହେଇଛି। ତ ନାମବାଚକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଗୋଟେ ହଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। କ'ଣ ହଉଛି ଯେ ସେଗୁଡ଼ିକ ଭିତରୁ ଗୋଟେ ବ୍ୟକ୍ତିବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଦୁଇ ହଉଛି ଜାତିବାଚକ ବିଶେଷ୍ୟ, ତିନି ହଉଛି ବସ୍ତୁବାଚକ ବିଶେଷ୍ୟ, ଚାରି ହଉଛି ଗୁଣବାଚକ ବିଶେଷ୍ୟ, ପାଞ୍ଚ ହଉଛି କ୍ରିୟାବାଚକ ବିଶେଷ୍ୟ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ? ନାମବାଚକ ପଦକୁ ଆମେ କ'ଣ କୁହାଯାଏ ଯେ ବିଶେଷ୍ୟ ପଦ କୁହାଯାଏ। ସେ ବିଶେଷ୍ୟ ପଦକୁ ପାଞ୍ଚ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇ ହଉଛି ଜାତିବାଚକ ବିଶେଷ୍ୟ, ତିନି ହଉଛି ବସ୍ତୁବାଚକ ବିଶେଷ୍ୟ, ଚାରି ହଉଛି ଗୁଣବାଚକ ବିଶେଷ୍ୟ, ପାଞ୍ଚ ହଉଛି କ୍ରିୟାବାଚକ ବିଶେଷ୍ୟ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ? ନାମବାଚକ ପଦକୁ ଆମେ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ସେଇ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜାତି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ପାଞ୍ଚ ନମ୍ବର ହଉଛି କ୍ରିୟାବାଚକ ବିଶେଷ୍ୟ। ତ ଫାର୍ଷ୍ଟ ଆମେ ପଢିବା କ'ଣ ଯେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ। ଦେଖ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦକୁ ଆମେ କ'ଣ କୁହାଯାଏ? ବ୍ୟକ୍ତିବାଚକ ବିଶେଷ୍ୟ। ଦେଖ ନିର୍ଦ୍ଦିଷ୍ଟ ନାମବାଚକ, ନିର୍ଦ୍ଦିଷ୍ଟ ନାମ ଏବେ ତମ କହୁଥିଲି ଯୋଉ ଏକ୍ଜାମ୍ପଲ ଗୁଡ଼ିକ କ'ଣ ଯେ ନଦୀ ଗୁଡ଼ିକର ନାମ, ପର୍ବତ ଗୁଡ଼ିକର ନାମ। ଦେଖ ମନୁଷ୍ୟ ଜାତିର ବି ନାମ ଅଛି। ମନୁଷ୍ୟ ଜାତିରେ କ'ଣ ଡିଫରେଣ୍ଟ, ଯେମିତି ରାମ, ଯଦୁ, ମଣି, ଏଗୁଡ଼ିକ କ'ଣ ହଉଛି ଗୋଟେ ଗୋଟେ ହଉଛି ନାମ। ସେମିତି ପର୍ବତ ବି ଆରବାଳି ପର୍ବତ, ହିମାଳୟ, ଏଗୁଡ଼ିକ କ'ଣ ହଉଛି ଗୋଟେ ଗୋଟେ ହଉଛି ଆମର ପର୍ବତ। ନଦୀର ସେମିତି ନାମ ଅଛି। ତ ଗୋଟେ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ଆମେ କ'ଣ କୁହାଯାଏ? ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ପଦ କୁହାଯାଏ। ତ ବ୍ୟକ୍ତିବାଚକ ବୁଝା ପଡିଲା ପିଲାମାନେ? ତ ବ୍ୟକ୍ତିବାଚକ କ'ଣ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ନିର୍ଦ୍ଦିଷ୍ଟ। ଏମିତି ନାହିଁ ଯେ ନଦୀ, ନଦୀ ବି ଗୋଟେ ଗୋଟେ କ'ଣ ହଉଛି ଗୋଟେ ବ୍ୟକ୍ତିବାଚକ ନୁହେଁ। ନଦୀର ନାଁ ଯୋଉଟା କି ଆରାବଳୀ, ହିମାଳୟ, ଏଇଗୁଡ଼ିକ ହଉଛି କ'ଣ ଗୋଟେ ହଉଛି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ, ନିର୍ଦ୍ଦିଷ୍ଟ ନାମକୁ ସେ ବୁଝାଏ। ଓକେ, ସେମିତି ପର୍ବତ ଆରାବଳୀ ପର୍ବତ, ହିମାଳୟ ପର୍ବତ, ଓକେ ନା, ଯେମିତି ଆମର ଗନ୍ଧମାର୍ଦ୍ଦନ ପର୍ବତ, ଏଗୁଡ଼ିକ କ'ଣ ହଉଛି ଗୋଟେ ନିର୍ଦ୍ଦିଷ୍ଟ ନାମ ଅଛି। ଏଗୁଡ଼ିକୁ କ'ଣ କୁହାଯାଏ ଯେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଦେଖ ଶ୍ରେଣୀ ବିଭାଗ ଦେଖ ବ୍ୟକ୍ତି, ସ୍ଥାନ, ସ୍ଥାନ, ସହର, ପର୍ବତ, ବନ, ପଶୁ, ପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଏଗୁଡିକ କଣ ଅଛି ଗୋଟେ ନିର୍ଦ୍ଦିଷ୍ଟ ନାମ ରହିଛି। ପକ୍ଷୀ ଭିତରେ କଣ କାଉ ଅଛି, କାଉ, କୋଇଲି, ଏଗୁଡିକ କଣ ଅଛି ଗୋଟେ ଗୋଟେ ନାମ। ହାତୀର ମଧ୍ୟ ଏ ଯୋଉ ହାତୀ, ହାତୀ, ହାତୀର ମଧ୍ୟ ତାର ବି ନାଁ ଦିଆହଉଛି ନା, ତ ହାତୀ ବି କଣ ଆସିବ, ହାତୀ ବି ଆସିବ। ତାର ଗୋଟେ ପାର୍ଟିକୁଲାର ନାମକୁ କଣ କୁହାଯାଏ ଆମର କଣ ଯେ ବିଶେଷ୍ୟ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ କୁହାଯାଏ। ଓକେ, ତ ନେକ୍ସଟ ଯିବା। ଦେଖ ବ୍ୟକ୍ତିବାଚକରେ କଣ ଆସିବ ଦେଖିଦେବେ। ତ ଏକ୍ଜାମ୍ପଲ ଏଇ ବ୍ୟକ୍ତିବାଚକରେ କଣ ଅଛି? ତ ବ୍ୟକ୍ତିବାଚକରେ ଦେଖ ରାମାନୁଜ, ମୋହନ, ରାମ, ଅଶୋକ, ସୁନୀଲ, ଏଗୁଡିକ କଣ ହଉଛି ଗୋଟେ ଗୋଟେ ହଉଛି ବ୍ୟକ୍ତିର ନାମ। ଓକେ ନା, ତ ଏଇ ବ୍ୟକ୍ତିର ନାମକୁ ଆମେ କଣ କୁହାଯାଏ ଯେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ଯେମିତି ସ୍ଥାନ ବା ସହରର ନାମ, ଭୁବନେଶ୍ୱର, ମୁମ୍ବାଇ, ଚେନ୍ନାଇ, ନାସିକ, ଏଗୁଡିକ କଣ ହଉଛି ଗୋଟେ ସହରର ନାମ, ନାଁ ଗୁଡିକ ନା। ସେ ନଦୀ ଋଷିକୁଲ୍ୟା, ଗଙ୍ଗା ନଦୀ, ମହାନଦୀ, ଗୋଦାବରୀ, କାବେରୀ, ଏଗୁଡିକ କଣ ହଉଛି ଗୋଟେ ଗୋଟେ ନଦୀର ନାମ। ସେଇ ଟାଇପର ପର୍ବତ, ହିମାଳୟ, ଦେଓମାଳି, ଆରାବଳୀ, ଗନ୍ଧମାର୍ଦ୍ଦନ, ଏଗୁଡିକ କଣ ହଉଛି ଗୋଟେ ଗୋଟେ ହଉଛି ପର୍ବତର ନାମ। ସେମିତି ଦେଶ, ଭାରତ, ନେପାଳ, ଚୀନ, ତ ଏଇଗୁଡ଼ିକୁ କଣ କୁହାଯାଏ ଯେ ଏଇ ଯୋଉ ସବୁ ଯାକ ଯୋଉ ମୁଁ କହିଲି ଏଗୁଡିକ ହଉଛି ଗୋଟେ ଗୋଟେ କଣ ହଉଛି ଆମର ବିଶେଷ୍ୟ, କଣ ହଉଛି ଗୋଟେ ଗୋଟେ ହଉଛି ଗୋଟେ ଗୋଟେ ହଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ। କଣ ହଉଛି ଯେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତ ତାପରେ ପଢିବା ଆମେ ଦେଖ ଏଥିରେ ରାମ ଏକ୍ଜାମ୍ପଲ ଦେଖ ଉଦାହରଣ, ରାମ କିଛି ଦିନ ହେଲା କାମକୁ ଆସୁନି। ତ ରାମ କିଛି ଦିନ ହେଲା କାମକୁ ଆସୁନି। ତ ଏଥର ହଉଛି ଯୋଉ ରାମ ଅଛି, ରାମ ହଉଛି କଣ ହଉଛି ଗୋଟେ ହଉଛି ନାମବାଚକ ନା, ନାମ ମାନେ କଣ ଗୋଟେ ବ୍ୟକ୍ତିର ନାମ। ଓକେ ନା, ଯଦି ବ୍ୟକ୍ତିର ନାମ ତାହେଲେ ଆମ କଣ କୁହାଯାଏ ବ୍ୟକ୍ତିବାଚକ ବିଶେଷ୍ୟ। ଓକେ, ସେ ଦିଲ୍ଲୀ ଯାଇଛନ୍ତି ତାଙ୍କ ପୁଅକୁ ଦେଖିବା ପାଇଁ। ସେ ସେ ହଉଛି ଦେଖ ସେ ସେ ଏଇଟା କାହାକୁ ପ୍ରକାଶ କରୁଛି ରାମକୁ। ରାମ ବାବୁ କୁଆଡେ ଯାଇଛନ୍ତି ଦିଲ୍ଲୀ ଯାଇଛନ୍ତି ତାଙ୍କ ପୁଅକୁ ଦେଖା କରିବା ପାଇଁ। ତ ସେ ଏଇଟା ଆମେ କଣ କହିପାରିବା ଇଏ ହଉଛି ଗୋଟେ ହଉଛି ସର୍ବନାମ। ତ ସେ ହଉଛି ଏଇଠି କଣ ହଉଛି ଗୋଟେ ସର୍ବନାମ। ସେଇଟା କା ବଦଳରେ ବସିଛି ନା ବିଶେଷ୍ୟ ପଦ ବଦଳରେ ଏଠି ବସିଛି କଣ ଯେ ସେ। ତ ସେ ହଉଛି ଗୋଟେ ହଉଛି ସର୍ବନାମ। ତ ସର୍ବନାମ ଆଗେ ଆଗକୁ ଗଲେ ପଢିବା, ତ ବାସ୍ ଏଇଠି ଖାଲି ଜାଣିଦିଅ ଯୋଉ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବସେ ତାକୁ କଣ କୁହାଯାଏ ସର୍ବନାମ ପଦ। ତ ଯୋଉ ରାମ ବାବୁ କୋଉଠିକି ଯାଇଛନ୍ତି ଦିଲ୍ଲୀ ଯାଇଛନ୍ତି। ତ ଏଇ ଦିଲ୍ଲୀ ହଉଛି ଗୋଟେ କଣ ହଉଛି ଗୋଟେ ସହରର ନାମ, ଏଇନି ଗୋଟେ ସିଟିର ନାମ। ତ ଏଇ ଯୋଉ ଇଏ ହଉଛି କଣ ଦିଲ୍ଲୀ ହଉଛି ଆମର ଗୋଟେ କଣ ହଉଛି ଆମର ଗୋଟେ ହଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ। ତ ନେକ୍ସଟ ଯିବା ବସ୍ତୁବାଚକ ବିଶେଷ୍ୟ। ତ ବସ୍ତୁବାଚକ ବିଶେଷ୍ୟର ଡେଫିନେସନ କଣ ହବ ଦେଖ, यानी ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ଆମେ କଣ କୁହାଯାଏ ବସ୍ତୁବାଚକ ବିଶେଷ୍ୟ। କଣ କୁହାଯାଏ ଯୋଉ ବସ୍ତୁର ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ଆମେ କଣ କୁହାଯାଏ ବସ୍ତୁବାଚକ ବିଶେଷ୍ୟ। କୌଣସି ବସ୍ତୁର ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ଆମେ କଣ କୁହାଯାଏ ଯୋଉ ବିଶେଷ୍ୟ ପଦ ବସ୍ତୁର ନାମକୁ ପ୍ରକାଶ କରୁଥିବ ତାକୁ ଆମେ କଣ କୁହାଯାଏ ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ। ଦେଖ କ୍ଷୀର, ତେଲ, ପେଟ୍ରୋଲ, କାଠ, ଚାଉଳ, ଗହମ, ତମ୍ବା, ଜଳ, ଏଗୁଡିକ କଣ ହଉଛି ଗୋଟେ ଗୋଟେ ହଉଛି କଣ ହଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ତ ବସ୍ତୁବାଚକ ବିଶେଷ୍ୟ କଣ ଯେଉଁ ବିଶେଷ୍ୟ ପଦ ବସ୍ତୁର ନାମକୁ ନାମ ପ୍ରକାଶ କରୁଥିବ ଗୋଟେ ବସ୍ତୁର ନାମ ପ୍ରକାଶ କରୁଥିବ ତାକୁ ଆମେ କଣ କୁହାଯାଏ ବସ୍ତୁବାଚକ ବିଶେଷ୍ୟ। ଯେଉଁ ମାନେ ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦ, ଯୋଉ ବିଶେଷ୍ୟ ପଦ ବସ୍ତୁର ନାମ ପ୍ରକାଶ କରୁଥିବ ତାକୁ ଆମେ କଣ କୁହାଯାଏ ବସ୍ତୁବାଚକ ବିଶେଷ୍ୟ। ଓକେ, ଚାଲ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ତ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ। ଦେଖ କୌଣସି କୌଣସି ବିଶେଷ୍ୟ ପଦ ଗୋଟେ ପଦ ମାନେ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ସେମାନଙ୍କର ଅନେକ ଯୋଉ ସମୂହ ଯୋଉ ଅନେକ ସାଧାରଣ ଯୋଉ ନାମକୁ ବୁଝାଏ ତ ବହୁତ ଗୁଡାଏ ଥିବ। ଯେମିତି ଦେଖ ହିମାଳୟ, ଆରାବଳୀ, ଗନ୍ଧମାର୍ଦ୍ଦନ, ଏଗୁଡିକ ଗୋଟେ ଗୋଟେ କଣ ହଉଛି ପାହାଡର ନାମ, ପର୍ବତର ନାମ। ତ ଏଇ ଯୋଉ ପର୍ବତକୁ ଆମେ କଣ କୁହାଯାଏ ଯେ ଗୋଟେ ଜାତିବାଚକ ବିଶେଷ୍ୟ ପଦ, ଯୋଉ କୌଣସି ଗୋଟେ ଜାତିକୁ ବୁଝାଉଥିବ। ଓକେ, ଯେକୌଣସି ପଦ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଗୋଟେ ଜାତିକୁ ବୁଝାଉଥିବ ତାକୁ ଆମେ କଣ କୁହାଯାଏ ଜାତିବାଚକ ବିଶେଷ୍ୟ। ଦେଖ ପଶୁ, ପକ୍ଷୀ, ବନ, ପର୍ବତ, ନଦୀ, ହ୍ରଦ, ସମୁଦ୍ର ଏଗୁଡ଼ିକ ଗୋଟେ ଗୋଟେ କ'ଣ ହଉଛି? ଗୋଟେ ଜାତିବାଚକ ସମୂହ। ଦେଖ, ଆର କିଛି ଏକ୍ଜାମ୍ପଲ ଅଛି, ଦେଖିବା। ଉଦାହରଣ ଅଛି, ଦେଖ। ଉଦାହରଣ ନମ୍ବର 1 କ'ଣ କହିଛି? ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତ ଫକୀର ମୋହନଙ୍କୁ ଏଠି ଫକୀର ମୋହନକୁ କ'ଣ କୁହାଯାଏ? ଓଡ଼ିଶାର ପ୍ରେମଚାନ୍ଦ ବୋଲି କୁହାଯାଏ। ତ ଏଇ ଯୋଉ ଫକୀର ମୋହନକୁ ଓଡ଼ିଶାର କ'ଣ କୁହାଯାଏ? ପ୍ରେମଚାନ୍ଦ କୁହାଯାଏ। ତ ଏଇ ଯୋଉ ପ୍ରେମଚାନ୍ଦ ହଉଛି ଗୋଟେ କ'ଣ ହଉଛି? ଗୋଟେ ହଉଛି ଜାତି। ଓକେ, ତ ଫକୀର ମୋହନ ଏଇଠୁ କ'ଣ ହଉଛି? ଗୋଟେ ହଉଛି କ'ଣ? ଗୋଟେ ହଉଛି କ'ଣ ହଉଛି? ଗୋଟେ ହଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଇଏ ହଉଛି କ'ଣ ଯେ ବ୍ୟକ୍ତିବାଚକ ବିଶେଷ୍ୟ। ଏ ଯୋଉ ବ୍ୟକ୍ତିବାଚକ ବିଶେଷ୍ୟ, ଓଡ଼ିଶାର ତାକୁ କ'ଣ କୁହାଯାଏ? ଗୋଟେ ପ୍ରେମଚାନ୍ଦ ବୋଲି କୁହାଯାଏ। ଓକେ, ଏଠି ଯୋଉ ପ୍ରେମଚାନ୍ଦ ହଉଛି କ'ଣ ହଉଛି? ଗୋଟେ ଜାତିବାଚକ ବିଶେଷ୍ୟ। ତ ପ୍ରେମଚାନ୍ଦକୁ ଏଠି କ'ଣ କୁହାଯିବ? ଯୋଉ ଗୋଟେ ଜାତିବାଚକ ବିଶେଷ୍ୟ। ସେହିପରି କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା ବୋଲି କୁହାଯାଏ। ତ ଯୋଉ କାବେରୀ ନଦୀ ଅଛି, ତ ଦକ୍ଷିଣ ଭାରତରେ ତାକୁ କ'ଣ କୁହାଯାଏ? ଗଙ୍ଗା ନଦୀ କହନ୍ତି। ଦେଖ, ଉଦାହରଣ 3 କ'ଣ କହିଛି? କଟକକୁ ଓଡ଼ିଶାର କଲିକତା କୁହାଯାଏ। ତ ଏଠାରେ ଯୋଉ ରଙ୍ଗ କଲର ଲେଖା ହେଇଛି କଲିକତା, ଆକୁ କ'ଣ କୁହାଯାଏ? ଇଏ ହଉଛି ଗୋଟେ ହଉଛି କ'ଣ? ଇଏ ହଉଛି ଗୋଟେ ଜାତିବାଚକ ବିଶେଷ୍ୟ ନା କ'ଣ? ଇଏ ହଉଛି ଗୋଟେ କ'ଣ ରହୁଛି? ଜାତିବାଚକ। ଇଏ ହଉଛି କ'ଣ ଗୋଟେ? ଗୋଟେ ଜାତିବାଚକ ବିଶେଷ୍ୟ। ସେ ଟାଇପରେ ଦେଖ, ଫକୀର ମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତ ଏଇ ଯୋଉ ପ୍ରେମଚାନ୍ଦ ହଉଛି କ'ଣ ହଉଛି? ଜାତିବାଚକ ବିଶେଷ୍ୟ। କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା କୁହାଯାଏ। ତ ଗଙ୍ଗା ହଉଛି ଏଠି କ'ଣ? ତ ଯୋଉ କାବେରୀକୁ, କାବେରୀ ନଦୀ ଅଛି, ତାକୁ କ'ଣ କୁହାଯାଏ? ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ତ ଏଇ ଯୋଉ କାବେରୀ ନଦୀକୁ କାହା ସହିତ ତୁଳନା କରାହେଇଛି? ଗଙ୍ଗା ନଦୀ। ତ ଗଙ୍ଗା ନଦୀ ଆମର କ'ଣ? ଓଡ଼ିଶାର ହଉଛି ସବୁଠୁ ବଡ ନଦୀ, ଲମ୍ବା ନଦୀ। ତ କାବେରୀ ହଉଛି କ'ଣ? ଦକ୍ଷିଣ ଭାରତର କ'ଣ ହଉଛି? ଲମ୍ବା ନଦୀ। ତାହେଲେ ଏଇ କାବେରୀ ନଦୀକୁ ଆମେ କ'ଣ ଦକ୍ଷିଣ ଭାରତର ଗଙ୍ଗା ବୋଲି କହନ୍ତି। ଓକେ, ସେଇ ଟାଇପର କଟକ। କଟକ ହଉଛି ଓଡ଼ିଶାର ଆମର ରାଜଧାନୀ ଥିଲା, ଜିଲ୍ଲା। କଲିକତା ମଧ୍ୟ ଆମର କ'ଣ? ଭାରତର ରାଜଧାନୀ ଥିଲା। ତ ଏଠି କଟକକୁ ଓଡ଼ିଶାର କଲିକତା ବୋଲି କୁହାଯାଏ। ତ ଏଇ ଯୋଉ କଲିକତାଟା ହଉଛି କ'ଣ ହଉଛି? ଗୋଟେ ଜାତିବାଚକ ବିଶେଷ୍ୟ। ତ ଦେଖନ୍ତୁ, ନେକ୍ସଟ ପଢିବା ଗୁଣବାଚକ ବିଶେଷ୍ୟ କ'ଣ। ଦେଖ, କୌଣସି ନିର୍ଦ୍ଦିଷ୍ଟ ପଦ ଗୁଣ ବା ଅବସ୍ଥାକୁ ବୁଝାଉଥିଲେ ତାକୁ କ'ଣ କୁହାଯାଏ? ଗୁଣବାଚକ ବିଶିଷ୍ଟ, ଗୁଣବାଚକ ବିଶେଷ୍ୟ ପଦ କୁହାଯାଏ। ତ ଗୁଣବାଚକ ବିଶେଷ୍ୟ ପିଲାମାନେ କାହାକୁ କୁହାଯାଏ? କୌଣସି ପଦ ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବ, ତାହେଲେ ତାକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷ୍ୟ କୁହାଯାଏ। ତାହେଲେ କ'ଣ ଯେ ନିର୍ଦ୍ଦିଷ୍ଟ ଗୁଣର ନାମ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିଲେ ସେଇ ବିଶେଷ୍ୟ ପଦକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷ୍ୟ ପଦ। ଦେଖ, ରାମ ହଉଛି ଗୋଟେ ଭଲ ପିଲା। ଦେଖ, ସାଧୁତା, ସରଳତା ଏଗୁଡିକ କ'ଣ ହଉଛି? ଗୋଟେ ଗୋଟେ ଗୁଣ। ହେଲେ କିଏ ରାଗିଥିବ, ତାର ହଉଛି ଗୁଣଟା କ'ଣ? ରାଗ ମଣିଷଟା ସିଏ ଗୋଟେ। ଓକେ ନା? ଗୋଟେ ଭଲ ମଣିଷ, ତ ସେ ଗୋଟେ ମଣିଷର ଗୁଣ ହଉଛି କ'ଣ? ଗୋଟେ ଭଲ। ଏଇଗୁଡ଼ିକ କ'ଣ ହଉଛି? ଗୋଟେ ଗୋଟେ ହଉଛି ଗୁଣବାଚକ ବିଶେଷ୍ୟ। ଦେଖ, କିଛି ଉଦାହରଣ ଅଛି। ଉଦାହରଣ ତ ନାହିଁ, ମୁଁ ଉଦାହରଣ ଆପଣମାନଙ୍କୁ କହୁଛି। ରାମ ଗୋଟେ ଭଲ ପିଲା। ତ ରାମ ହଉଛି, ରାମର ଗୁଣ କ'ଣ? ସିଏ ଗୋଟେ ଭଲ ପିଲା। ଓକେ ନା? ଦେଖ, ଏ ଦେଶରେ ଅନେକ ଗୁଡ଼ିକ ଭଲ ଲୋକ ଅଛନ୍ତି। ଓକେ ନା? ତ ଦେଖନ୍ତୁ, ତ ନେକ୍ସଟ ପଢିବା କ୍ରିୟାବାଚକ ବିଶେଷ୍ୟ। ଓକେ, ତ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ପିଲାମାନେ, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଉଥିବ। ତ ପିଲାମାନେ, କ'ଣ ଯେ ଯେକୌଣସି ପଦ କ୍ରିୟାର ନାମକୁ ବୁଝାଉଥିବ, ତାକୁ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ। କ'ଣ ଯେ କ୍ରିୟାବାଚକ ବିଶେଷ୍ୟ। ତ ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଉଥାଏ, ତାକୁ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ କହନ୍ତି। ଦେଖ, ଯିବା, ଆସିବା, ଖାଇବା, ଖେଳିବା, ପଢିବା, ବୁଲିବା, ତ କ୍ରନ୍ଦନ, ହସିବା, ଏଗୁଡ଼ିକ କ'ଣ ହଉଛି? ଗୋଟେ ଗୋଟେ କ୍ରିୟା, କ୍ରିୟାବାଚକ ବିଶେଷ୍ୟ। ଓକେ, ତ ଚାଲ ଦେଖ ଉଦାହରଣ। ଶ୍ରୀକାନ୍ତ ଜୋରରେ ଖାସୁଛି। ଓକେ, ତ ଶ୍ରୀକାନ୍ତ କ'ଣ କରୁଛି? ଜୋରରେ ଖାସୁଛି। ଉଦାହରଣ 2 ହେଉଛି, ଶିକ୍ଷକ ଚୌକିରେ ବସିଛନ୍ତି। ମୁଁ ପୁରୀ ବେଳାଭୂମିରୁ ସମୁଦ୍ର ଦେଖିଛି। ଓକେ, ତ ଏଇ ଯୋଉ ଖାସୁଛି, ବସିଛନ୍ତି ଆଉ ଦେଖୁଛି, ଏଗୁଡିକ କ'ଣ ହଉଛି? ଗୋଟେ ଗୋଟେ ହଉଛି କ'ଣ? ଗୋଟେ ହଉଛି କ୍ରିୟା, यानी କଣ କରୁଛି? ଶ୍ରୀକାନ୍ତ ଜୋରରେ ଖାସୁଛି, କଣ କରୁଛି ସେ? ଖାସୁଛି। ଶିକ୍ଷକ ଚୌକିରେ ବସି, କଣ କରୁଛନ୍ତି? ଶିକ୍ଷକ ଚୌକିରେ ବସିଛନ୍ତି। ମୁଁ ପୁରୀ ବେଳାଭୂମିରେ କଣ ଦେଖିଲି? ସମୁଦ୍ର ଦେଖିଲି। ଏ ଯୋଉ ଦେଖିଛି, ଏଗୁଡ଼ି ଦେଖିଛି, ବସିଛନ୍ତି, ଖାସୁଛି, ଏଗୁଡ଼ିକ କଣ ହଉଛି? କ୍ରିୟାପଦ। ଦେଖ, ଏ ଯୋଉ ଉଦାହରଣ ଯୋଉ ବସିଛନ୍ତି, ଖାସୁଛନ୍ତି, ଦେଖିଛନ୍ତି, କ୍ରିୟାପଦ ହୋଇଥିବା ବେଳେ ତ ବସିବା, ଖାସିବା, ଦର୍ଶନ ହେଉଛି କଣ? କ୍ରିୟାବାଚକ ବିଶେଷ୍ୟ। ଦେଖ, ଖାସୁଛି, ଖାସୁଛି କାହିଁକି ଆସୁଛି? ଖାସିବାରୁ ଆସିଛି। ବସିଛନ୍ତି, ତ ଇଏ କୋଉରୁ ଆସିଛି? ବସିବାରୁ ଆସିଛି। ଦେଖୁଛି, ତ ଇଏ କଣ? ଦେଖୁଛି ମାନେ କଣ? ମାନେ ଦର୍ଶନ। ଏ ହଉଛି କଣ? ହଉଛି ଗୋଟେ ଗୋଟେ ହଉଛି କ୍ରିୟାବାଚକ ବିଶେଷ୍ୟ। ବସିବା, ଖାସିବା, ଦର୍ଶନ, ଏଗୁଡିକ କଣ ହଉଛି? ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ପିଲାମାନେ, ଏବେ ଆମର କଣ ସରିଲା ଯେ ବିଶେଷ୍ୟ ପଦ। ଏବେ ସରିଲା ଆମର ବିଶେଷ୍ୟ ପଦ। ତାହେଲେ ଏବେ ସର୍ବନାମ ବିଷୟରେ ପଢିବା। ଓକେ, ତ ସର୍ବନାମ କାହାକୁ କୁହାଯାଏ? ତ ପିଲାମାନେ, ଯେଉଁ ବିଶେଷ୍ୟ, ଯୋଉ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ କଣ କୁହାଯାଏ? ସର୍ବନାମ ପଦ କୁହାଯାଏ। ତ ଦେଖ, ସର୍ବନାମ କାହାକୁ କୁହାଯାଏ? ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ କଣ କୁହାଯାଏ? ସର୍ବନାମ କୁହାଯାଏ। ଦେଖ, ମାତ୍ର କେତେକ କେତେକ ସମୟରେ ବିଶେଷଣ ଆଉ ବାକ୍ୟ, ତ ବିଶେଷଣ ବାକ୍ୟ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାକୁ ବି କଣ କୁହାଯାଏ? ସର୍ବନାମ କୁହାଯାଏ। ଦେଖ, ବିଶେଷ୍ୟ ପଦ ବଦଳରେ ବା ବିଶେଷଣ କିମ୍ବା ବାକ୍ୟ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ କଣ କୁହାଯାଏ? ସର୍ବନାମ କୁହାଯାଏ। ତ ସର୍ବନାମ ସାଧାରଣ କଣ ଯେ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ, ତାହା କଣ କୁହାଯାଏ? ସର୍ବନାମ କୁହାଯାଏ। ହେଲା ନା? ତ ଚାଲନ୍ତୁ କିଛି ଉଦାହରଣ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଉଦାହରଣ କଣ କହିଛି? ଈଶ୍ୱର, ଈଶ୍ୱର ଦୟାଳୁ। ତ ଏଇଠି କଣ କହିଛି? ଈଶ୍ୱର ହଉଛନ୍ତି ଦୟାଳୁ, ସେ ସର୍ବମଙ୍ଗଳକାରୀ। ତ ଦେଖ, ଏଇଠି ଯୋଉ ସେଟା କାହା କାହା ବଦଳରେ ବସିଛି ନା ଈଶ୍ୱରଙ୍କ ବଦଳରେ କଣ ବସିଛି? ସେ ପଦଟା ଆମର ଲାଗିଛି। ତ ଏଠି ସେ ହଉଛି କଣ? ଯୋଉ ହଉଛି ଆମର ଗୋଟେ ହଉଛି କଣ? ଇଏ ହଉଛି ଗୋଟେ ହଉଛି ସର୍ବନାମ। ଇଏ ହଉଛି କଣ ଯେ ଗୋଟେ ହଉଛି, ଇଏ ହଉଛି ଗୋଟେ ସର୍ବନାମ। ତ ସେ କାହା ବଦଳରେ ବସିଛି? ଈଶ୍ୱରଙ୍କ ବଦଳରେ କଣ ବସିଛି ଯେ ସେ ପଦଟା ଏଠି ଲାଗିଛି। ତ ସେ ହଉଛି ଏଠି କଣ ହଉଛି? ସର୍ବନାମ। ହେଲା ନା? ତ ସେ ହଉଛି କଣ? ଗୋଟେ ହଉଛି ସର୍ବନାମ। ତ ଦେଖ, ସେମିତି ସେକେଣ୍ଡ ଉଦାହରଣ ହେଲା, ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ତ ରାବଣ କଣ ନଥିଲେ? ଧାର୍ମିକ ନଥିଲେ। ତାହେଲେ ଧାର୍ମିକ ବଦଳରେ ଏଠି କଣ ଲାଗିଛି ଯେ ତାହା ଲାଗିଛି। ଏଇ ଯୋଉ ତାହାଟା ହଉଛି ଏଇଠି କଣ? ଇଏ ହଉଛି ଗୋଟେ ଆମର ସର୍ବନାମ ପଦ। ତ ଏଇ ଯୋଉ ତାହାଟା ହଉଛି କଣ? ହଉଛି ଗୋଟେ ସର୍ବନାମ ପଦ। ତ ଦେଖ, ଫାର୍ଷ୍ଟ ଉଦାହରଣ କଣ ଯେ ଈଶ୍ୱରଙ୍କ ବଦଳରେ କଣ ପଦଟି ଲାଗିଛି ନା ସେ ପଦଟି ଲାଗିଛି। ଈଶ୍ୱରଙ୍କ ବଦଳରେ ଲାଗିଛି, ସେ ପଦଟି ଆମର ଲାଗିଛି। ହେଲା? ତ ଈଶ୍ୱରଙ୍କ ବଦଳରେ କଣ ଲାଗିଛି ଯେ ସେ ପଦଟି ଲାଗିଛି। ହେଲେ ଯୋଉ ସେକେଣ୍ଡ ଉଦାହରଣ କଣ ଯେ ଧାର୍ମିକ ବଦଳରେ କଣ ଲାଗିଛି? ତାହା। ହେଲା ନା? ତ ଧାର୍ମିକ ବଦଳରେ କଣ ଲାଗିଛି? ତାହା। ତ ଧାର୍ମିକକୁ ଆମେ ଏଇଠି କଣ କରିବା? ଗୋଟେ ସେ ବିଶେଷଣ ହେଇପାରିବ। କଣ ହେଇଛି? ଧାର୍ମିକ ଗୋଟେ ଆମର କଣ ହବ? ଗୋଟେ ବିଶେଷଣ ହେଇପାରିବ। ଧାର୍ମିକ ଏଠି କଣ ହେଇପାରିବ? ଗୋଟେ ବିଶେଷଣ ହେଇପାରିବ ବା ଗୋଟେ ବିଶେଷ୍ୟ ପଦ ହେଇପାରିବ। କୋଉ ବିଶେଷ୍ୟ ପଦ ହେଇପାରିବ ନା ବିଶେଷ୍ୟ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ହେଇପାରିବ। କଣ ଯେ ଗୋଟେ ଗୁଣବାଚକ ବିଶେଷ୍ୟ ହେଇପାରିବ। ଆଉ ଇଏ କଣ ଯେ ଧାର୍ମିକ ଗୋଟେ ଆମର ବା ବିଶେଷଣ ବି ହେଇପାରିବ। ହେଲା ନା? ତାହେଲେ ଧାର୍ମିକ ବଦଳରେ କଣ ଲାଗିଛି ଯେ ତାହା ଲାଗିଛି। ତାହା ହଉଛି ଆମର ଏଠି କଣ ଯେ ଗୋଟେ ହଉଛି ସର୍ବନାମ। ହେଲା ନା? ତ ସର୍ବନାମ ପିଲାମାନେ ବୁଝିଲା ନା? କଣ ନା ଯେଉଁ ବିଶେଷ୍ୟ, ଯେଉଁ ପଦ ଗୋଟେ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ, ତାହାକୁ କଣ କୁହାଯାଏ? ସର୍ବନାମ ପଦ। ବା ବିଶେଷ୍ୟ ପଦ କିମ୍ବା କିମ୍ବା ବିଶେଷଣ ପଦ ହଉ କିମ୍ବା ବାକ୍ୟ, ବାକ୍ୟ ବଦଳରେ ଗୋଟେ ଯୋଉ ତା ବାକ୍ୟ ଜାଗାରେ ଯୋଉ ପଦଟା ଲାଗିଥିବ, ସେ କଣ ହବ ଯେ ଗୋଟେ ହଉଛି ଆମର ହଉଛି ସର୍ବନାମ। ତ ଫାର୍ଷ୍ଟ ଏକ୍ଜାମ୍ପଲ ଜଣା ପଡିଲା, ସେକେଣ୍ଡ ବି କଣ ଜଣା ପଡିଲା। ତ ସେ, ତାହା, ଇଏ ହଉଛି ଗୋଟେ ଗୋଟେ ହଉଛି କଣ ଆମର ସର୍ବନାମ। ତ ଦେଖିବା, ଦେଖ, ସର୍ବନାମର ଶ୍ରେଣୀ ବିଭାଗ। ତ ଫାର୍ଷ୍ଟ ସର୍ବନାମ ହଉଛି କଣ ଯେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତ କଣ ହଉଛି ପୁରୁଷବାଚକ ବ୍ୟକ୍ତିବାଚକ ସର୍ବନାମ କାହାକୁ କୁହାଯାଏ ପିଲାମାନେ? ତ ଦେଖ, ପୁରୁଷବାଚକ, ତ ପୁରୁଷବାଚକ ହଉଛି ତିନି ପ୍ରକାର। କଣ ହଉଛି ଯେ ପୁରୁଷବାଚକ ହଉଛି କଣ? ହଉଛି ତିନି ପ୍ରକାର। ଗୋଟେ ହଉଛି ପ୍ରଥମ ପୁରୁଷ, ଗୋଟେ ହଉଛି ଦ୍ୱିତୀୟ ପୁରୁଷ, ଆଉ ଗୋଟେ କଣ ହଉଛି ଯେ ତୃତୀୟ ପୁରୁଷ। ଦେଖ, ମୁଁ, ଆମେ ଆଉ ଆମ୍ଭେମାନେ କଣ ଯେ ମୁଁ, ଦେଖନ୍ତୁ, ମୁଁ ମୁଁ ଆମେ ଆଉ ଆମ୍ଭେମାନେ, ଇଏ ହଉଛି ଆମର କଣ ହଉଛି ଯେ ପ୍ରଥମ ପୁରୁଷ। ଇଏ ହଉଛି କଣ ଯେ ପ୍ରଥମ ପୁରୁଷ ହେଲା ନା। ଆପଣ, ଆପଣ ଓ ଆପଣ ମାନେ, ଇଏ ହଉଛି କଣ ଯେ ଆମର ହଉଛି ଗୋଟେ ହଉଛି, ଇଏ ହଉଛି କଣ ହଉଛି ହଉଛି ଆପଣ, ଆପଣ ମାନେ କଣ ହଉଛି ଯେ ଇଏ ହଉଛି ଆମର କଣ ପ୍ରଥମ ପୁରୁଷ। ସେ, ସେମାନେ, ଇଏ ହଉଛି କଣ ଯେ ତୃତୀୟ ପୁରୁଷ ହେଲା ନା। ତ ଦେଖ, ପୁରୁଷବାଚକ ମାନେ କଣ ଯେ ସର୍ବନାମ ପଦ ଗୁଡିକ ବିଭିନ୍ନ ପୁରୁଷର ପୁରୁଷର ବ୍ୟକ୍ତି ମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। ଦେଖ, ସର୍ବନାମ ପଦ ଯୋଉ ଯୋଉ ସର୍ବନାମ ପଦ ଗୁଡିକ ପୁରୁଷର ବ୍ୟକ୍ତି ମାନଙ୍କ ବଦଳରେ ଯୋଉ ବ୍ୟବହୃତ ହୁଏ, ତାକୁ କଣ କୁହାଯାଏ ଯେ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଦେଖ ଉଦାହରଣ, ମୁଁ ଜଣେ ସୈନିକ, ଆମ୍ଭେମାନେ ଭାରତବାସୀ। ତ ମୁଁ ମୁଁ ହଉଛି ଗୋଟେ କଣ ହଉଛି ପ୍ରଥମ ପୁରୁଷ, ଆମ୍ଭେମାନେ ହଉଛନ୍ତି ଭାରତବାସୀ। ତ ଦେଖ, ପ୍ରଥମ ଏକ୍ଜାମ୍ପଲ ରେ ମୁଁ ଆଉ ଆମ୍ଭେମାନେ ଏ ଗୋଟେ କୋଉଠି ହଉଛି କଣ ହଉଛି ଗୋଟେ ସର୍ବନାମ। କୋଉ ପ୍ରକାର ସର୍ବନାମ ନା ଇଏ ହଉଛି ଗୋଟେ ଆମର ହଉଛି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଦେଖନ୍ତୁ, ମୁଁ ମୁଁ ଆଉ ଆମ୍ଭେମାନେ, ଇଏ ହଉଛି ଗୋଟେ କଣ ହଉଛି, ଏଇ ଦିଟା ହଉଛି ଗୋଟେ ଗୋଟେ ହଉଛି ସର୍ବନାମ ପଦ। କୋଉ ସର୍ବନାମ ନା ପୁରୁଷବାଚକର ପ୍ରଥମ ପୁରୁଷ ହଉଛି କଣ ଯେ ମୁଁ ଆଉ ଆମ୍ଭେମାନେ ହଉଛି କଣ ହଉଛି ଯେ ଗୋଟେ ଗୋଟେ ହଉଛି ସର୍ବନାମ। ଇଏ ହଉଛି ମୁଁ ଆଉ ଆମ୍ଭେମାନେ ହଉଛି ପ୍ରଥମ ପୁରୁଷ। ଦେଖ, ସେମିତି ତୁମେ ଆଉ ଆପଣ, ତୁମେ ଆଉ ଆପଣ ଏଇଗୁଡିକ କଣ ହଉଛି ଗୋଟେ ହଉଛି ଦ୍ୱିତୀୟ ପୁରୁଷ ହେଲା ନା। ଇଏ ହଉଛି କଣ ଯେ ଦ୍ୱିତୀୟ ପୁରୁଷ। ତ ତୁମେ ଆଉ ଆପଣ, ଆପଣ ମାନେ ମୋର କଥା ଶୁଣନ୍ତୁ, ଏଇଗୁଡିକ କଣ ହଉଛି ଯେ ଦ୍ୱିତୀୟ ପୁରୁଷ। ଇଏ ହଉଛି କଣ ଦ୍ୱିତୀୟ ପୁରୁଷ। ତାହେଲେ ସେ ଆଉ ସେମାନେ ଏଇ ଦିଟା ହଉଛି କଣ ଯେ ତୃତୀୟ ପୁରୁଷ। ସେ ମୋର ଭାଇ, यानी ସେ ହଉଛି ଗୋଟେ ସର୍ବନାମ। ସେ କୋଉ ପୁରୁଷ ନା ତୃତୀୟ ପୁରୁଷ। ସେମାନେ ଗ୍ରାମବାସୀ, କୋଉମାନେ ଯାହା ବି ଯୋଉ ଲୋକମାନେ ଥିବେ, ତ ଇଏ ହଉଛି ସେମାନେ ହଉଛି କଣ ହଉଛି ଗୋଟେ ତୃତୀୟ ପୁରୁଷ। ତ ସେ ସେମାନେ ହଉଛି କଣ ହଉଛି ଇଏ ବି ଗୋଟେ ସର୍ବନାମ। ତୁମେ ଆପଣ ମାନେ ଇଏ ବି ସର୍ବନାମ। ମୁଁ ଆମ୍ଭେ ମାନେ ଏମାନେ ହଉଛି କଣ ଗୋଟେ ଗୋଟେ ହଉଛନ୍ତି ସର୍ବନାମ। ଇଏ ହଉଛି କୋଉ ପ୍ରକାର ସର୍ବନାମ यानी ପୁରୁଷବାଚକ ବ୍ୟକ୍ତିବାଚକ ସର୍ବନାମ। ତ ନେକ୍ସଟ ଯିବା ପ୍ରଶ୍ନବାଚକ ସର୍ବନାମ। ତ ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ ପିଲାମାନେ? ପ୍ରଶ୍ନବାଚକ ସର୍ବନାମ କୁହାଯାଏ ତ ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ କଣ କୁହାଯାଏ? ପ୍ରଶ୍ନବାଚକ ସର୍ବନାମ କହନ୍ତି। ତ ପିଲାମାନେ କାହାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ ନା ଯେଉଁ ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ, ମାନେ ଯେଉଁ ଯେଉଁ ପଦ ଗୁଡ଼ିକ ପ୍ରଶ୍ନ ପଚାରନ୍ତି, ମାନେ ଆମର ମାନେ ନର୍ମାଲ କଥା କଥା ଭାଷାରେ ଜାଣିବା, ଯେଉଁ ପଦ ଗୁଡ଼ିକ ପ୍ରଶ୍ନ ପଚାରି ପାରନ୍ତି ତାକୁ କଣ କୁହାଯାଏ? ପ୍ରଶ୍ନବାଚକ ସର୍ବନାମ। ତ ଆର ଡେଫିନେସନ, ପ୍ରପର ଡେଫିନେସନ କଣ ହଉଛି ପିଲାମାନେ? ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ କଣ କୁହାଯାଏ? ପ୍ରଶ୍ନବାଚକ ସର୍ବନାମ କହନ୍ତି। ତ ପିଲାମାନେ ବୁଝିଲା ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ? ତାର ଡେଫିନେସନ ହଉଛି ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ କଣ କୁହାଯାଏ? ପ୍ରଶ୍ନବାଚକ ସର୍ବନାମ କହନ୍ତି। ଏଥିରୁ ଜଣା ପଡ଼ିଲା ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ। ତ ନେକ୍ସଟ ଯିବା। ତ ଦେଖ, ଏଇ ପ୍ରଶ୍ନବାଚକର ସର୍ବନାମର କିଛି ଉଦାହରଣ ଅଛି। ଦେଖନ୍ତୁ, ଏ ଉଦାହରଣ ଆମର ଫୁଲ ଯାହା ବି ଡାଉଟ ଅଛି ସେଗୁଡ଼ିକ କଣ ହେଇଯିବ ଯେ କ୍ଲିୟର ହେଇଯିବ। ତ ପ୍ରଥମ ଉଦାହରଣ କଣ କହିଛି? ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି ବନ୍ଧୁ? ତ ଦେଖ, ଏଠି ଏଠି ପ୍ରଶ୍ନ କିଏ ପଚାରିଛି? କାହିଁକି? କାହିଁକି ନା ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି ବନ୍ଧୁ? ଓକେ, ତ ଇଏ ହଉଛି ଗୋଟେ କାହିଁକି ଆମର କଣ ହଉଛି, ଇଏ ହଉଛି ଗୋଟେ ହଉଛି କଣ ପ୍ରଶ୍ନବାଚକ ସର୍ବନାମ। ଇଏ ହଉଛି ଏଠି କଣ ହେଇଯିବ, ଇଏ ବି ଆମର କଣ ହଉଛି, ଇଏ କଣ ହେଇଯିବ ପ୍ରଶ୍ନବାଚକ ସର୍ବନାମ। ତ ସେ ସେକେଣ୍ଡ ଉଦାହରଣ ଦେଖ, ଆପଣ କାହାକୁ ଡାକୁଛନ୍ତି? ତ 2 ନମ୍ବର ଉଦାହରଣ କଣ କହିଛି? ଆପଣ କାହାକୁ ଡାକୁଛନ୍ତି? ଏ ଯୋଉ କାହାକୁ, ଇଏ ହଉଛି କଣ, ଇଏ ବି ଆମର କଣ ହେଇଯିବ ଗୋଟେ ସର୍ବନାମ ପଦ। କେଉଁ ଗ୍ରାମରେ ତୁମର ଘର? ତ ଏଇଠି କ୍ୱେଶ୍ଚିନ୍ କିଏ ପଚାରିଛି, ପ୍ରଶ୍ନ କିଏ ପଚାରିଛି? କେଉଁ ଗ୍ରାମରେ ତୁମର ଘର? ତ ଏଇଠି ଯୋଉ କେଉଁଟା ହେଇଯିବ କଣ ହଉଛି, ଗୋଟେ ହଉଛି ସର୍ବନାମ। ତ ଦେଖ, କାହିଁକି, ତ କାହାକୁ, କେଉଁ, ଏଗୁଡିକ କଣ ହଉଛି ଗୋଟେ ଗୋଟେ ସର୍ବନାମ। କୋଉ ପ୍ରକାର ସର୍ବନାମ ନା ପ୍ରଶ୍ନବାଚକ ସର୍ବନାମ। ତ ଚାଲନ୍ତୁ ନେକ୍ସଟ ଯିବା। ତ ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ? ତ ପିଲାମାନେ ନିର୍ଦ୍ଦେଶାତ୍ମକ ଶବ୍ଦ ସର୍ବନାମ କାହାକୁ କୁହାଯାଏ? ନା ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦ ମାନଙ୍କୁ ନିର୍ଦ୍ଦେଶ କରନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତ ପିଲାମାନେ, ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦ ମାନଙ୍କୁ ନିର୍ଦ୍ଦେଶ ମାନେ ଅର୍ଡର ଦିଅନ୍ତି, ନିର୍ଦ୍ଦେଶ କରାନ୍ତି। ତ ଏଥିରୁ କଣ ଜଣା ପଡିଲା ଯେ ଯେଉଁ ପଦ ଗୁଡ଼ିକ ବିଶେଷ୍ୟ ପଦ ମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ମାନେ ଆଦେଶ ଦିଅନ୍ତି, ତ ଆଦେଶ ଦିଅନ୍ତି, ସେମାନଙ୍କୁ କଣ କୁହାଯାଏ? ନିର୍ଦ୍ଦେଶାତ୍ମକ ସର୍ବନାମ ପଦ କୁହାଯାଏ। ତ ଏଇଟା ବୁଝା ପଡିଲା, ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କୁହାଯାଏ ନା ଯେଉଁ ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦ ମାନଙ୍କୁ ନିର୍ଦ୍ଦେଶ କରନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ତ ଦେଖନ୍ତୁ, ଆର କିଛି ଉଦାହରଣ ଅଛି। କଣ ଯେ ସେ ମଣିଷ ନୁହେଁ, ଗୋଟାଏ ପଶୁ। କଣ ଯେ ସେ ମଣିଷ ନୁହେଁ, ଗୋଟାଏ ପଶୁ। ଏଇ ଗ୍ରାମରେ ମୋର ଜନ୍ମ। ଏ ଲୋକଟି ଚରିତ୍ରବାନ। ତ ଦେଖ, ଏକ୍ଜାମ୍ପଲ ଯୋଉ ତିନିଟି ଯାକ ଅଛି, ଯୋଉ ଉଦାହରଣ ତିନିଟି ଯାକ ଅଛି, ତ କଣ କହିଛି? ସେ ମଣିଷ ନୁହେଁ, ଗୋଟାଏ ପଶୁ। ତ କିଏ ମାନେ ସେ ଯିଏ କହୁଛି, ସିଏ ହଉଛି କଣ? ଗୋଟେ ମଣିଷ ନୁହେଁ, ସିଏ ହଉଛି ଗୋଟେ ହଉଛି କଣ ଯେ ପଶୁ। ତ ଏଠି ସେ କଣ ହବ ଯେ ଗୋଟେ ହଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏହି ଗ୍ରାମରେ ମୋର ଜନ୍ମ। ତ ଏହି ହଉଛି କଣ? ଗୋଟେ ହଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତ ଏଇ ଲୋକଟି ଚରିତ୍ରବାନ। କୋଉ ଲୋକଟି? ଯୋଉ ଲୋକଟି ଛିଡା ହେଇଛି। ତ ଏଇ ଲୋକଟି ହଉଛି କଣ ଯେ ଚରିତ୍ରବାନ। ତ ଇଏ ହଉଛି ନିର୍ଦ୍ଦେଶ କରିଲା ନା ନାଇଁ? ଦେଖ, ଏହି ଗ୍ରାମରେ, ୟାନି ନିର୍ଦ୍ଦେଶ ମାନେ କଣ ଯେ ମୋର ଏଇ ଗ୍ରାମରେ ଜନ୍ମ, ଏହି ଗ୍ରାମରେ ମୋର ଜନ୍ମ। ତ କଣ ନିର୍ଦ୍ଦେଶ ଦଉଛି ନା ମୋର ସେ ଗ୍ରାମରେ ଜନ୍ମ ହେଇଛି, ଏଇ ଗ୍ରାମରେ ହିଁ ମୁଁ ଜନ୍ମ ହେଇଛି। ଏ ଲୋକଟି ଚରିତ୍ରବାନ। କୋଉ ଲୋକଟି ଚରିତ୍ରବାନ? ଏ ଲୋକଟି। ୟାନି କାହାକୁ ନିର୍ଦ୍ଦେଶ କରୁଛି? ସେ ଲୋକଟିକୁ ନିର୍ଦ୍ଦେଶ କରୁଛି। ସେ ମଣିଷ ନୁହେଁ, ଗୋଟାଏ ପଶୁ। ଯୋଉ ସେ ଲୋକଟି ଗୋଟେ ମଣିଷ ନୁହେଁ, ସେ ଗୋଟେ ହଉଛି ଗୋଟେ ପଶୁ। ତ ଦେଖ, ଏଇ ବାକ୍ୟରେ ସେ, ଏହି ଆଉ ଯୋଉ ଏ ଯୋଉ ତିନୋଟି ଯାକ କଣ ହଉଛି ଯେ ଗୋଟେ ଗୋଟେ ହଉଛି ସର୍ବନାମ। କୋଉ ପ୍ରକାର ସର୍ବନାମ ନା ହଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ତ ବୁଝିପାରିଲେ ପିଲାମାନେ, ନିର୍ଦ୍ଦେଶାତ୍ମକ ସର୍ବନାମ କେମିତି ଖୋଜି ବାହାର କରିବେ? ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କାହାକୁ କୁହାଯାଏ? ତ ପିଲାମାନେ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କାହାକୁ କୁହାଯାଏ? ତ ଦେଖନ୍ତୁ ପିଲାମାନେ, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପର ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ତ ପିଲାମାନେ, କାହାକୁ କୁହାଯାଏ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ? ଯେଉଁ ସର୍ବନାମ ପଦ ସମୂହ, ମାନେ ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପର ଅପେକ୍ଷା କରନ୍ତି, ୟାନି ଦିଟା ବାକ୍ୟ ଥିବ, ଗୋଟେ ବାକ୍ୟ ଅନ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରନ୍ତି ବା ଦିଟା ବାକ୍ୟ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ କଣ କୁହାଯାଏ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ତ ବୁଝିଲା ପିଲାମାନେ ଆପଣଙ୍କୁ, ଆପେକ୍ଷିକ ସମ୍ବନ୍ଧବାଚକ ସର୍ବନାମ କାହାକୁ କୁହାଯାଏ? ତ ଦେଖ, ଆର କିଛି ଉଦାହରଣ ଦେଖିବା। ଆପେକ୍ଷିକ ବା ସମ୍ବନ୍ଧବାଚକ ଉଦାହରଣ 1 କଣ କହିଛି ପିଲାମାନେ? ଯେତିକି ପାରୁଛ ସେତିକି କାମ କର। ତ ଦେଖ, ଯେତିକି ପାରୁଛ ସେତିକି କାମ କର। ଦେଖ, ଯେତିକି ପାରୁଛ, ଏଥିରେ ତ ଏଇ ବାକ୍ୟଟା କିଛି ସମାପ୍ତ ହେଇନି। ଆଗରେ କିଛି ଆଉ କିଛି ବାକ୍ୟ ଅଛି ୟା ଶବ୍ଦ ଅଛି ବୋଲି ସେ କଣ କରୁଛି? ଆମତି ସଂକେତ ଦଉଛି। ତ ମାନେ କଣ ହଉଛି? ଯୋଉ ଯେତିକି ପାରୁଛ ସେତିକି କାମ କର। ତ ଏଥିରୁ ବୁଝା ପଡିଲା ଯେତିକି ଆଉ ସେମିତି, ଯେତିକି ଆଉ ସେତିକି। ତ ଯେତିକି ପାରୁଛ ସେତିକି କାମ କର। ତ ଏଥିରେ କଣ ହବ? ଇଏ ହଉଛି ଗୋଟେ ହଉଛି ସର୍ବନାମ। ଯେପରି କର୍ମ ସେପରି ଫଳ। ୟାନି ଦେଖ, ଯେପରି, ଯେତିକି ଆଉ ସେତିକି, ଏଇଗୁଡିକ କଣ ହଉଛି? ଗୋଟେ ଗୋଟେ ହଉଛି ସର୍ବନାମ। ଓକେ, ଯେପରି ସେପରି, ଯେପରି କର୍ମ ସେପରି ଫଳ, ଇଏ ହଉଛି ଗୋଟେ ବି ସର୍ବନାମ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ତ ଦେଖ ତ ପିଲାମାନେ, ଯେତିକି ଆଉ ସେତିକି, ଦେଖନ୍ତୁ, ଏଇ ଟାଇପର ଯେତିକି ଆଉ ସେତିକି, ଇଏ ହଉଛି ଆମର କଣ? ଗୋଟେ ଗୋଟେ ସର୍ବନାମ। କୋଉ ପ୍ରକାର ସର୍ବନାମ ନା ଆକୁ କଣ କଣ କୁହାଯାଏ? ଆପେକ୍ଷିକ ସର୍ବନାମ। ଯେପରି ସେପରି, ଯାହାର ତାହାର, ତ ଏଗୁଡିକ କଣ ହଉଛି? ଗୋଟେ ଗୋଟେ ହଉଛି ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ପଦ କୁହାଯାଏ। ତ ଏବେ କଣ ପଢିବା? ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ତ ପିଲାମାନେ, ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ ନା ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ କଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ କହନ୍ତି। ତ ପିଲାମାନେ, ବୁଝିଲା ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ? ତ ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ କଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ କୁହନ୍ତି। ଯାହାକୁ କଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ କହନ୍ତି। ତ ଦେଖନ୍ତୁ, ତାର ଉଦାହରଣ ଦେଖିଲେ ବୁଝା ପଡିବ। ତ ପ୍ରଥମ ଉଦାହରଣ କଣ ଅଛି? ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢେ। ତ ଦେଖ ପିଲାମାନେ, ଫାଷ୍ଟ ଉଦାହରଣ କଣ କହିଛି? ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢେ। ତ ଦେଖ, ଏଠି କଣ କହିଛି ଯେ, ତ ଦେଖ, ତ ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢେ। ତ ଅନ୍ୟ ମାନେ କାହାକୁ? ଅନ୍ୟ ଲୋକକୁ ମାନେ ଏଇଠି କାହାକୁ ନିର୍ଣ୍ଣାୟକ? ମାନେ ଅନ୍ୟ ଲୋକକୁ, ମାନେ କିଛି ଲୋକ, ସେମାନଙ୍କୁ ଯଦି ସମ୍ମାନ ଦେବ, ତାହେଲେ ନିଜର ସମ୍ମାନ ବଢେ। ଯଦି ତମେ କାହାକୁ ସମ୍ମାନ ଦଉନାହ, ତାହେଲେ ନିଜର ବି ସମ୍ମାନ ବଢେନି। ଓକେ, ତାହେଲେ ଏଇ ଯେ ଅନ୍ୟ ହଉଛି କଣ? ଇଏ ହଉଛି ଗୋଟେ ପ୍ରକାର ସର୍ବନାମ। କୋଉ ପ୍ରକାର ସର୍ବନାମ ନା ଏଥିରୁ ଆମକୁ କିଛି ନିର୍ଣ୍ଣୟ ମିଳିଲା ଯେ ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢେ। ତାହେଲେ ଇଏ ହଉଛି, ଅନ୍ୟ ହଉଛି ଗୋଟେ କଣ? ଇଏ ହଉଛି ଗୋଟେ ନିର୍ଣ୍ଣାୟକ ସର୍ବନାମ। ଇଏ ହଉଛି କଣ ଆମର ଗୋଟେ ନିର୍ଣ୍ଣାୟକ ସର୍ବନାମ। ଓକେ, ଇଏ ହଉଛି କଣ? ନିର୍ଣ୍ଣାୟକ ସର୍ବନାମ। ତୁମେ ସବୁ କଥାରେ ମୁଣ୍ଡ ଖେଳ ନାହିଁ। ତ ଏଥିରେ ଦେଖ, ଏଇ ଯୋଉ ସେକେଣ୍ଡ ଉଦାହରଣ କଣ କହୁଛି? ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ତ ସବୁ ମାନେ କଣ? ବହୁତ କିଛି କଥା ଅଛି, ସେ କଥାରେ ତୁମେ ମୁଣ୍ଡ ଖେଳାଅ ନାହିଁ। ତାହେଲେ ଏଠି ସବୁ କଣ ହଉଛି? ହଉଛି ଆମର କଣ ଯେ ନିର୍ଣ୍ଣାୟକ ସର୍ବନାମ। ତ ସୁନୀଲ ଓ ସିଦ୍ଧାନ୍ତ ଦୁଇ ସାଙ୍ଗ, ଉଭୟ ଭଲ ନାଚ କରନ୍ତି। କଣ ଯେ ସୁନୀଲ ଓ ସିଦ୍ଧାନ୍ତ ଦୁଇ ସାଙ୍ଗ, ଉଭୟ ଭଲ ନାଚ କରନ୍ତି। ତ ଉଭୟ ମାନେ କିଏ? ସୁନୀଲ ଆଉ ସିଦ୍ଧାନ୍ତ। ତାହେଲେ ଏମାନେ କଣ ଯେ ଭଲ ନାଚ କରନ୍ତି। ତାହେଲେ ଏଇ ଯୋଉ ଉଭୟଟା କଣ ହଉଛି? ଇଏ ହଉଛି ଆମର ଗୋଟେ କଣ ହଉଛି? ନିର୍ଣ୍ଣାୟକ ସର୍ବନାମ। ତ ବୁଝିଲେ ନିର୍ଣ୍ଣାୟକ ସର୍ବନାମ କାହାକୁ କୁହାଯାଏ ପିଲାମାନେ? ୟାନି ଦେଖ, ଏ ଯୋଉ ଏକ୍ଜାମ୍ପଲ ତିନିଟି ଯାକ ଅଛି, ଅନ୍ୟ, ସବୁ ଆଉ ଉଭୟ, ଏଇ ଟାଇପ ର ଆସିଲେ ଆପଣ କଣ ଜାଣିପାରିବେ ଯେ ନିର୍ଣ୍ଣାୟକ ସର୍ବନାମ। ତ ଚାଲନ୍ତୁ ନେକ୍ସଟ ଯିବା। ଆତ୍ମବାଚକ ସର୍ବନାମ କାହାକୁ କୁହାଯାଏ? କଣ ଯେ ଆତ୍ମବାଚକ ସର୍ବନାମ କାହାକୁ କୁହାଯାଏ? ଦେଖ, ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ କଣ କୁହାଯାଏ? ଆତ୍ମବାଚକ ସର୍ବନାମ କୁହାଯାଏ। ତ ଆତ୍ମବାଚକ ପିଲେ, ଆତ୍ମବାଚକ ସର୍ବନାମ କାହାକୁ କୁହାଯାଏ ପିଲାମାନେ? यानी ବ୍ୟକ୍ତି ବିଶେଷ ପରିବର୍ତ୍ତେ, ଦେଖ, ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜେ, ନିଜ, ଆପଣ, ଆପଣା, ଏ ଯୋଉ ପ୍ରଭୃତି, ଏଇ ପ୍ରକାର ଯୋଉ ସର୍ବନାମ ପଦକୁ ଆମେ କଣ କୁହାଯାଏ? ଆତ୍ମବାଚକ ସର୍ବନାମ କୁହାଯାଏ। ଦେଖ ପିଲାମାନେ, ଫାଷ୍ଟ ଉଦାହରଣ କଣ କହିଛି? ଆପଣା କଲା କର୍ମ କର୍ମମାନ ଆଗୁ ହୋଇବ ସାବଧାନ। ତ ଦେଖ, ଆପଣା ମାନେ କଣ? ନିଜର ଯୋଉ କରିଥିବା କର୍ମ, ତାହେଲେ ଆଗୁ ହୋଇବ କଣ ଯେ ସାବଧାନ। ମାନେ ନିଜେ ଯୋଉ କର୍ମ କରିଥିବ, ତାକୁ ନେଇ ତମେ ଆଗକୁ କଣ ହବ? ସାବଧାନ ହବ। ତ କଣ ଯେ ନିଜେ, यानी ନିଜକୁ କଣ ନିଜେ, ନିଜର ମାନେ ନିଜେ ମାନେ କଣ? ଗୋଟେ ବ୍ୟକ୍ତି ବିଶେଷ, ବିଶେଷ, यानी ବ୍ୟକ୍ତି ବିଶେଷ ଜାଗାରେ କଣ ଲାଗିଛି? ନିଜ ଇଏରେ କଣ ଲାଗିଛି? କୋଉ ପଦରେ ଲାଗିଛି? ଆପଣା। यानी ନିଜର ଯୋଉ ଭୁଲ କି କର୍ମ ଜାଗାରେ କଣ ଲାଗିଛି ଯେ ଆପଣା। ତାହେଲେ କଣ ଆପଣା ଏଇଟା କଣ ହବ? ଗୋଟେ ହଉଛି ସର୍ବନାମ। କୋଉ ପ୍ରକାର ସର୍ବନାମ ନା ଆତ୍ମବାଚକ ସର୍ବନାମ। ନିଜର ଭୁଲ ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ତ କଣ ଯେ ନିଜର ଭୁଲ ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ତ ଏଥିରେ ନିଜେ ହଉଛି କଣ? ହଉଛି ଗୋଟେ ସର୍ବନାମ। କୋଉ ପ୍ରକାର ସର୍ବନାମ ନା ଆତ୍ମବାଚକ ସର୍ବନାମ। ତ ବୁଝିଲା ଆତ୍ମବାଚକ ସର୍ବନାମ କାହାକୁ କୁହାଯାଏ ପିଲାମାନେ? ଓକେ, ତ ଚାଲନ୍ତୁ ନେକ୍ସଟ ଯିବା। ସମୁଚୟ ସର୍ବନାମ। ତ ସମୁଚୟ ସର୍ବନାମ ପିଲେ କାହାକୁ କୁହାଯାଏ ନା ଦେଖନ୍ତୁ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ କଣ କୁହାଯାଏ? ସମୁଚୟୀ ସର୍ବନାମ କୁହାଯାଏ। ତ ପିଲାମାନେ, ସମୁଚୟୀ ସର୍ବନାମ ପଦ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ, ବ୍ୟବହୃତ ହେବା ସହିତ, ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରେ। ଦେଖନ୍ତୁ, ଯୋଉ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତ ବ୍ୟବହୃତ ହୁଏ, ବଟ୍ ଯେ ଦୁଇଟି ବାକ୍ୟକୁ ବି ସେ କଣ ଯେ ସଂଯୋଗ କରିଥାଏ, ତାହାକୁ କଣ ଯେ ସମୁଚୟୀ ସର୍ବନାମ ପଦ କୁହାଯାଏ। ଦେଖ, ଉଦାହରଣ କଣ କହିଛି? ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତ ଦେଖ, ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତ ଏଇଠି ଯେଟା ହଉଛି କଣ? ଯେଟା ହଉଛି ଗୋଟେ କଣ ହଉଛି? ଗୋଟେ ସଂଯୋଗ କରୁଛି। କୋଉଟା ଯେ ଦିଟା ବାକ୍ୟକୁ ମଧ୍ୟ କଣ କରୁଛି? ସଂଯୋଗ କରୁଛି। ହେଲା ନା? ତ ଦିଟା କଣ ବାକ୍ୟକୁ ସଂଯୋଗ କରୁଛି। ତ ଯେ ଏଇଟା କଣ ହବ ଯେ ଆମର ସମୁଚୟୀ ସର୍ବନାମ ହବ। ହେଲା ନା? ତ ବୁଝିଲା, ସମୁଚୟୀ ସର୍ବନାମ କାହାକୁ କୁହାଯାଏ ପିଲାମାନେ? ତ ଏଥିରେ ଆମର କଣ ଯେ ସର୍ବନାମ ପଦ ସରିଲା। ଦେଖନ୍ତୁ, ଆଜି ଆମେ କଣ ପଢିଲେ? ବିଶେଷ୍ୟ ଆଉ କଣ ଯେ ସର୍ବନାମ। ତ ବିଶେଷ୍ୟ, ସର୍ବନାମ ହଉଛି କଣ? ଦିଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ କଣ ଯେ ତାର ବିଭକ୍ତିକରଣ କାର୍ଯ୍ୟ, ପଦର କେମିତି ଭାଗ କରାଯାଇଛି, କଣ କଣ ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। କଣ ଯେ କ୍ରିୟା, ଅବ୍ୟୟ। ତ ଏବେ ଆମର କଣ ସରିଲା? ବିଶେଷ୍ୟ ଆଉ ସର୍ବନାମ। ତ ନେକ୍ସଟ ଆମେ କଣ ପଢିବା ଯେ ବିଶେଷଣ କାହାକୁ, ବିଶେଷଣ ବିଷୟରେ ପଢିବା। ତ ପିଲାମାନେ, ଆପଣଙ୍କୁ ଯଦି ଭିଡିଓ ଭଲ ଲାଗୁଛି, ତ ଲାଇକ୍ ଆଉ ସେୟାର କରିକି ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ କଲେ କଣ ଯେ ମତେ ବି ମୋଟିଭେଟ ମିଳିବ ଆଉ ନୂଆ ନୂଆ ଭିଡିଓ ବନେଇବା ପାଇଁ ବି ଇଣ୍ଟରେଷ୍ଟ ହବ। ତ please subscribe this channel. Thank you watching this video.